ହ୍ୟାଲୋ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଏହି ଭିଡ଼ିଓରେ 90 ଦଶକର ଆମ ହିରୋ ହିରୋଇନମାନଙ୍କର ପ୍ରକୃତ ବୟସ କେତେ ଆଉ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସେ ବିଷୟରେ ଜାଣିବା। ଆମ ଲିଷ୍ଟର ପ୍ରଥମରେ ଅଛନ୍ତି ଅପରାଜିତା ମହାନ୍ତି, ଯିଏକି 15 ମେ 1965ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 59 ବର୍ଷ ଆଉ ସେ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ଆମ ଲିଷ୍ଟର ସେକେଣ୍ଡରେ ଅଛନ୍ତି ମହାଶ୍ୱେତା ରାୟ, ଯିଏକି 2 ଜୁଲାଇ 1962ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 62 ବର୍ଷ ଆଉ ତାଙ୍କର ପ୍ରକୃତ ଘର ହେଉଛି ପୁରୀ। ଆମ ଲିଷ୍ଟର ଥାର୍ଡ଼ରେ ଅଛନ୍ତି ତନ୍ଦ୍ରା ରାୟ, ଯିଏକି 1 ଜାନୁଆରୀ 1970ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 65 ବର୍ଷ। ଆମ ଲିଷ୍ଟର ଫୋର୍ଥରେ ଅଛନ୍ତି ଅନିତା ଦାସ, ଯିଏକି 1 ଅକ୍ଟୋବର 1953ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସେ ଆଉ ଆମ ଗହଣରେ ନାହାନ୍ତି। ସେ 11 ମେ 2018ରୁ ଆମକୁ ଛାଡ଼ି ଚାଲିଗଲେଣି। ତାଙ୍କର ପ୍ରକୃତ ଘର ହେଉଛି କଟକ। ଆମ ଲିଷ୍ଟର ଫିଫ୍ଥରେ ଅଛନ୍ତି ଉତ୍ତମ ମହାନ୍ତି, ଯିଏକି 23 ଡିସେମ୍ବର 1958ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 66 ବର୍ଷ ଆଉ ତାଙ୍କର ପ୍ରକୃତ ଘର ହେଉଛି ବାରିପଦା। ଆମ ଲିଷ୍ଟର ସିକ୍ସଥରେ ଅଛନ୍ତି ପ୍ରଶାନ୍ତ ନନ୍ଦ, ଯିଏକି 2 ମେ 1947ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 77 ବର୍ଷ। ଆମ ଲିଷ୍ଟର ସେଭେନ୍ଥରେ ଅଛନ୍ତି ଶ୍ରୀରାମ ପଣ୍ଡା, ଯିଏକି 1954ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 71 ବର୍ଷ। ସେ ନବରଙ୍ଗପୁରରୁ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ସେ ଆଉ ଅଭିନୟ ଦୁନିଆରେ କାମ କରୁନାହାନ୍ତି। ଆମ ଲିଷ୍ଟରେ ଏଇଥରେ ଅଛନ୍ତି ବିଜୟ ମହାନ୍ତି, ଯିଏକି 8 ଏପ୍ରିଲ 1950ରେ ଜନ୍ମଗ୍ରହଣ କରିଥିଲେ। ସେ 70 ବର୍ଷ ବୟସରେ 20 ଜୁଲାଇ 2020ରେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାଙ୍କର ପ୍ରକୃତ ଘର ହେଉଛି କେନ୍ଦ୍ରାପଡ଼ା। ଆମ ଲିଷ୍ଟର ନାଇନ୍ଥରେ ଅଛନ୍ତି ମେହେର ଦାସ, ଯିଏକି ଫେବୃଆରୀ 1956 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 62 ବର୍ଷ ବୟସରେ 11 ଜାନୁଆରୀ 2022ରେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ତାଙ୍କର ପ୍ରକୃତ ଘର ହେଉଛି କଟକପୁର। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କୁ ଏ 90 ଦଶକର ହିରୋ ହିରୋଇନ୍ ମାନେ ସବୁଠୁ କିଏ ବେଶୀ ଭଲ ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।